Lonu? আমি সুইমিং পুল রু আসি এজু বহুত মজা বি আসে কিন্তু এই বহুত খরা হচ্ছে মুন্ড মোর বুঝলাম পুরা জোরে মজা বি আসলা মু পুরা ডু মু পুরা বুড়ি হয়ে গেলি ডু পুরা ডুব গে পুরা মোর নাক যাই পুরা মুন্ড জোর বুঝি মু সুইমিং করি করি পুরা থকি গেলি গোড়া এ রে দেবি পুরা থকি গেলি মু যাচ্ছি এমনি টিকে রেস্ট করি ଆମେ ଲସି ବି ଆଣିଛୁ ସେଇଟା ବି ଆମେ ଆଣିବୁ ଆଉ ଆମେ ଲଞ୍ଚ ବି କରିବୁ ଲଞ୍ଚ କରିକି ଆମେ ଟିକେ ରେଷ୍ଟ କରିବୁ ଆସିଲା ବେଳକୁ ଆମେ ଲସି ନେଇକି ଆସିଲୁ ଏଇଟା ସୁଇଟ୍ ଲସି ଅମୁଲ ବହୁତ ଟେଷ୍ଟି ସୁଇମିଂ ପୁଲରେ ଆମେ ପୁରା ଥକିକି ଆସିଲୁ ଆଉ ଜଲ୍ଦି ଜଲ୍ଦି ପୁରା ବନେଇଦେଲୁ ଆମେ ଆସିଲା ବେଳକୁ ହେଇଥିଲା 1 o'clock ଆଉ ଏଇନୁ ହେଇଯାଇଥିବ 2 o'clock 1 hour ତ ଲାଗିଲା ବନେଇବା ପାଇଁ ଏଇଠି ଆମେ ବନେଇଛୁ ଚିକେନ୍ ବିରିୟାନୀ ଏତେ ଖାସ୍ ହେଇନି ଆର ଥର ବନେଇଥିଲୁ ସେଥିରେ ବହୁତ ଭଲ ହେଇଥିଲା ହାଇ ଏଭ୍ରିୱାନ୍ ଗୁଡ୍ ଆଫ୍ଟରନୁନ୍ ଆଜ୍ ଆଇ ପ୍ରମିସ୍ ୟେଷ୍ଟରଡେ କି ମୁଁ ସମସ୍ତଙ୍କୁ ମୋ ସପିଂ ଯେଉଁ କରିକି ଆସିଛି ସପିଂ ବ୍ୟାଗ୍ଟା ଦେଖେଇବି ଆଉ ସକାଳେ ଦେଖେଇଲାଣି କାହିଁକିନା ଆମେ ବହୁତ ବିଜି ଥିଲୁ ଆଜି ସନ୍ଡେ ଥିଲା ଆମେ ଟିକେ ସୁଇମିଂ ପୁଲ୍ ଯାଇଥିଲୁ ଆମ ଏଇଠି ପାଖରେ ସୁଇମିଂ ପୁଲ୍ ଅଛି ଗୋଟେ ଆଉ ଆସିଲୁ ଜଲ୍ଦି ଜଲ୍ଦି ଖାଇବା ଅନେଇଦେଲୁ ବିରିୟାନୀଟା ମାମା ବିରିୟାନୀ ବହୁତ ଭଲ ହେଲା କିନ୍ତୁ ଇଜି ପ୍ରୋସେସ୍ ପାଇଁ ମାମା ଟିକେ ବନେଇଲେ ପୁଣି ବି ଚଳିବ ଭଲ ହେଇଥିଲା ଆଉ ଆମେ ଟିକେ ଆସିକି ଟିକେ ଖାଇସାରିଲା ଖାଇବା ଭିତରେ ଆମେ ଗୋଟେ ୱେବ୍ ସିରିଜ୍ ଦେଖିଦେଲୁ ତା ନାଁ ହେଲା ଦ ଏମ୍ପାୟର୍ ମୁଁ ବହୁତ ଆଗ କାର୍ଟୁନ୍ ଦେଖିଥିଲି ପାପା କହିଲେ କାର୍ଟୁନ୍ ନ ଦେଖିକି କିଛି ଗୋଟେ ପାଠ ପଢ଼ା ଜିନିଷ ଦେଖେ ସେଥିପାଇଁ ଡିସ୍ନି ପ୍ଲସ୍ ହଟ୍ଷ୍ଟାର୍ରେ ଦେଖିଲି ହିଷ୍ଟ୍ରିକାଲ୍ ୱେବ୍ ସିରିଜ୍ ପାଇଲି ସେଥିପାଇଁ ମୁଁ ପାପା ଡାକିକି ଟିକେ ଆମେ ଦୁଇଟା ଏପିସୋଡ଼ ଦେଖିଛୁ ବବର ବର୍ବର ସରି ବାବର ବାବରର ଚାଇଲ୍ଡହୁଡ଼ ଷ୍ଟୋରି ଗୁଡ଼ା ଦେଖିଥିଲୁ ଆଉ ପରେ ତାଙ୍କ ସେଇଟା ଦେଖିବ ଆମେ ଜାଣିନୁ ଦୁଇଟା ଏପିସୋଡ଼ ଦେଖିଛୁ ଦ ଏମ୍ପାୟର୍ ଏଇଟା ତାହେଲେ ଆସନ୍ତୁ ଦେଖିବା ଆମ ସପିଂ ବ୍ୟାଗ୍ ଆଉ କିନ୍ତୁ ମୁଁ ଟିକେ ଏଇଟା ଦେଖି ଏଇଟା ହେଲା କିଚେନ୍ର ଏଇଟା ଆମେ ଲାଷ୍ଟରେ ଆଣିଛୁ ଏଇଟା ହେଲା ଷ୍ଟିଲ୍ର କ୍ୟାସେରୋଲ୍ ଏଇଟା ଆମେ ବହୁତ ଏଇଟା ଆମେ ସପିଂ କଲୁ ବୋଲି ଏଇଟା ଆମକୁ 199 ରୁପିଜ୍ରେ ମିଳିଲା ଦୁଇଟା ମିଳିଛି ଏଇଟା ଗୋଟେ ଏଇଟା ସ୍ମଲ୍ ଏଇଟା ମିଡ଼ିୟମ୍ ସାଇଜ୍ ହେଲେ ଆସନ୍ତି ଏଇଟା ହେଲା ମୋର ଏଇଟା ପଡ଼ିଛି ଆମକୁ 899 ରୁପିଜ୍ର ଏଇଟା ମୋତେ ସବୁଠୁ ସୁନ୍ଦର ଲାଗିଲା ଏଇଟା ମାମା ପାପା ଚଏସ୍ କରିଛନ୍ତି 2 ଜଣ ଆଉ ଏଇଟା ପଡ଼ିଛି ଆମକୁ 599 ରୁପିଜ୍ ଆଉ ସବୁ ମାମାର ଆଉ ଏଇଟା ହେଲା ମାମାର
প্লাজো এটা প্লাজো মামার ମୋର ନେକ୍ସଟ ଇୟର ବହୁତ ଗୁଡ଼ିଏ କପଡ଼ା କିଣା ହେଇଥିଲା ଏଇଟା ବି ଗୋଟେ ପ୍ଲାଜୋ ଏଇଟା ହେଲା ଗୋଟେ କୁର୍ତ୍ତା ଏଇଟା ବି ହେଲା ଗୋଟେ କୁର୍ତ୍ତି ମାମାରେ ସବୁ କିଣା ହେଇଥିବ ହଲଦିଟା ଆଉ ଏଇଟା ବି ଗୋଟେ ଏଇଟା ଲାଷ୍ଟ ଆପଣଙ୍କ ମୁଁ ତ ମୋ ସପିଂ ବ୍ୟାଗ୍ ତ ଦେଖିବା ସରିଗଲା ଆଉ ଆପଣଙ୍କୁ ଯେଉଁ କପଡ଼ାଟା ଭଲ ଲାଗିଲା ଏଇଟା ଲେଖିଦେବେ କହିଦେବେ ତାହେଲେ ଏଇଠୁ ମାମାର ଗୋଟେ କୁର୍ତ୍ତୀଟେ ଟ୍ରାଏ କରିକି ଦେଖୁଛି ଆପଣ ଦେଖନ୍ତୁ ମୋତେ କେନ୍ ଲାଗୁଛି ଆଉ ମୁଁ ଯଦି ଝିଅଟେ ହେଇଥାନ୍ତି ମୋତେ ଏଇଟା କେମିତି ଲାଗୁଛି ଆମର ଚିକେନ୍ ବନେଇବାକୁ ଯାଉଛି ଚିକେନ୍ ମୋମୋସ୍ ଏଠି ଆମେ ଚିକେନ୍ ନେଇଯାଇଛି ତାକୁ ପେଷ୍ଟ ବନେଇକି ଏଇଟା ହେଲା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଇଟା ଆମେ ଚପ୍ ଓନିଅନ୍ ନେଇଯାଇଛୁ ଆଉ ଏଇଟା ହେଲା ଏଇଠି ନିଆହେଇଛି କଟା ରସୁଣ ଆଉ ଏଇଟା ହେଲା ଚପ୍ଡ କ୍ୟାବେଜ୍ ଆଉ ଏଠି ଆମେ ଟିକେ ବ୍ଲାକ୍ ପେପର୍ ପକେଇ ଦେଉଛୁ ଏଇଟା ବ୍ଲାକ୍ ପେପର୍ ପକେଇଲା ପରେ ଏଇଟା ଟିକେ ସୋୟା ସସ୍ ପକେଇ ଦେଲୁ ଏଇଟା ଏଣୁ ଟିକେ ଭିନେଗାର ପକା ହେଲା 2 spoon ଏଣୁ ଏଇଟା ଭଲ ଟିକେ ମିଶାଇଦେବା ମିକ୍ସ କରିଦେବା ଏଇଟା ପୁରା ହାତରେ ପୁରା ଜୋର ଜୋର କରିଦେବା ଭଲରେ ଯେମିତି ପୁରା ଭଲରେ ପୁରା ବନିଯିବ ଏଇଟା ପୁରା ଭଲରେ ପୁରା ଚକଟିଆ ଦିଆହେଉଛି ଆଉ ଏଇଟା ହେଲା ଜିଞ୍ଜର ଏଇଟା ଚଟନି ବନା ହେଉଛି ଜିଞ୍ଜର ଏଇଟା ହେଲା ହଁ ରସୁଣ ଆଉ ଏଇଟା ହେଲା ଲଙ୍କା ମାନେ ଲଙ୍କା ଆଉ ଟମାଟରକୁ କ'ଣ ବଏଲ କରାହେଇଛି ଆଉ ଏଇ ଦୁଇଟା ହେଇଗଲା ତା ଚଟନି ବନେଇବା ପାଇଁ ହେଉଛି ମୋମୋ ଚଟନି ଚଟନି ଏଥିରେ ଆମେ ଯେତିକି ବନେଇଛୁ ସେଇଟା ଆମେ ଗ୍ରାଇଣ୍ଡ କରିଦେଲେ ଏମିତି ବନେଇଛୁ ଏଇନୁ ଆମେ ବନେଇବା ମୋମୋଜର ଡୋ ଏଇନୁ ଆମେ ନେଇଗଲୁ ମେଦା ଆଉ ଏଠି ମେଦା ଆପଣଙ୍କୁ ଯେତିକି ହିସାବରେ ମୋମୋସ୍ ଦରକାର ଆପଣ ସେତିକି ମୋମୋସ୍ ମାନେ ମେଦା ପକେଇଦେବେ ଏଠି ଆମେ ତେଲ ପକେଇଦେଲୁ ଏଇଟା ଟିକେ ଲୁଣ ଆଉ ଏଇଟା ଭଲରେ ଟିକେ ମିଶାଇଦେବା ପୁଣି ଏଇଟା ପାଣି ପକେଇକି ଡୋ ବନେଇଦେବା ଭଲରେ ଚକଟିକି ଏଇଟା ଡୋ ବନେଇଦେବା ଏଇଟା ଆମେ ପାଣି ପକେଇଲୁ ଯେମିତି ଅଟା ଚକଟା ହୁଏ ସେମିତିଆ ହିଁ ଡୋଟା ମେଦାଟାକୁ ଖାଲି ତେଲ ପକେଇ ଟିକେ ଭଲରେ ପକେଇବାର ଅଛି ମାମା ଏଇଟା ସଫ୍ଟ ବନେଇବାର ଅଛି କି ସଫ୍ଟ ବନା ହେବ ହାର୍ଡ ବନେଇଲେ କ'ଣ ହେବ ସଫ୍ଟ ରହିଲେ ଭଲ ଆଉ ଏଇଠି ହେଇଗଲା ଆମର ଡୋ ରେଡ଼ି
आ एडा हम टिके एने भलो टिके टिक कर दो आ टिके एडा कवर कर दो हां कवर कर दो एडा इनो हम कवर कर दे छु किछ समय परे तबरे किछ समय परे एडा हम बना हो आ इनो एडा हे गला इनो टिके चिकन सूप मोमोस तो पूरा दुकान हो जाला भाई देन पूरा मिले आज पूरा नॉनवेज बच जी एडा हला चिकन सूप एडा हला चिकन मोमोस अबे वीडियो टा मु एठी एंड कर जी औ काली वीडियो टा पोस्ट होबो सेति पई हैप्पी जन्माष्टमी टू ऑल ऑफ यू बाय बाय आज जदि वीडियोटा भल लगी थाए लाइक शेयर और सब्सक्राइब कर देबे।